ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସେଇ ଟପିକ୍, ସେଇ ସୁଭଦ୍ରା ଯୋଜନା କେମିତି ଆବେଦନ କରିବେ ଆଉ ସୁଭଦ୍ରା ଯୋଜନା ପାଇଁ ଡକୁମେଣ୍ଟ କ'ଣ ଦରକାର। ଡକୁମେଣ୍ଟ ବିଷୟରେ ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି, କିନ୍ତୁ ମେନ୍ ଡାଉଟ୍ ବର୍ତ୍ତମାନ ରହିଛି ଇନକମ୍ ସାର୍ଟିଫିକେଟ୍, ଯେ କି ଇନକମ୍ ସାର୍ଟିଫିକେଟ୍ କାହାର ବାହାରିବ। ଇନକମ୍ ସାର୍ଟିଫିକେଟ୍ଟି ଲେଡ଼ିସ୍ଙ୍କର ବାହାରିବ କି ଜେଣ୍ଟସଙ୍କର ବାହାରିବ, ସେ ବିଷୟରେ ଏପର୍ଯ୍ୟନ୍ତ କେହି କୌଣସି ସୂଚନା ଆମ ପାଖକୁ ଆସିନାହିଁ, ଯାହାଦ୍ୱାରା ଲୋକମାନଙ୍କର ଡାଉଟ୍ ରହିଛି ଲେଡ଼ିସ୍ଙ୍କର ଇନକମ୍ ସାର୍ଟିଫିକେଟ୍ ବାହାରିବ କି ଜେଣ୍ଟସଙ୍କର ଇନକମ୍ ସାର୍ଟିଫିକେଟ୍ ବାହାରିବ। ସେଥିପାଇଁ ଯିଏକି ସୁଭଦ୍ରା ଯୋଜନା ଲେଡ଼ିସ୍ଙ୍କ ନାଁରେ ଆପ୍ଲାଏ ହେବ, ସୁଭଦ୍ରା ଯୋଜନାଟି ଲେଡ଼ିସ୍ଙ୍କ ନାଁରେ ଆପ୍ଲାଏ ହେଉଥିବାରୁ କେବଳ ବର୍ତ୍ତମାନ ଲେଡ଼ିସ୍ମାନଙ୍କର କହିବାର ଅଛି ଯେ କି ସୁଭଦ୍ରା ଯୋଜନା ଲେଡ଼ିସ୍ମାନଙ୍କର, ସେଥିପାଇଁ ଲେଡ଼ିସ୍ଙ୍କର ଇନକମ୍ ସାର୍ଟିଫିକେଟ୍ ଆପଣମାନେ ଆପ୍ଲାଏ କରନ୍ତୁ। ଇନକମ୍ ସାର୍ଟିଫିକେଟ୍ ଲେଡ଼ିସ୍ଙ୍କର ହିଁ ଆପ୍ଲାଏ କରାଯିବ। ଇନକମ୍ ସାର୍ଟିଫିକେଟ୍ ପାଇଁ ଡକୁମେଣ୍ଟ କ'ଣ ଦରକାର? ଯେ କି ଲେଡ଼ିସ୍ଙ୍କର ତ ଇନକମ୍ କିଛି ନାହିଁ, ତାଙ୍କର ଡକୁମେଣ୍ଟ କ'ଣ ଦରକାର ଯେ କି ଇନକମ୍ ସାର୍ଟିଫିକେଟ୍ ତାଙ୍କର ଆପ୍ଲାଏ କରାଯିବ? ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ ପାଇଁ ପ୍ରଥମେ ତ ଏକରେ ତାଙ୍କର ଆଧାର କାର୍ଡ଼, ତାଙ୍କ ନିଜର ଆଧାର କାର୍ଡ଼ ଏବଂ ତାଙ୍କ ଆଧାର କାର୍ଡ଼ରେ ଯଦି ସ୍ୱାମୀଙ୍କ ନାଁ ନଥାଏ, ତାହେଲେ ସ୍ୱାମୀଙ୍କର ଭୋଟର I card ଏବଂ ନିଜର ଭୋଟର I card ଏବଂ ସ୍ୱାମୀଙ୍କର ଆଧାର କାର୍ଡ଼। ଏଇଟାକୁ ଭଲସେ ଆପଣ କ୍ଲିଅର୍ କରିକି ମନେ ରଖନ୍ତୁ ଯେ କି ନିଜର ଆଧାର କାର୍ଡ଼ ଏବଂ ନିଜର ଭୋଟର I card, ଏଇ ଦୁଇଟିକି ଆପଣ ରଖିଥାନ୍ତୁ। ଯେ କି ଆଧାର କାର୍ଡ଼, ଆଧାର କାର୍ଡ଼ରେ ତାଙ୍କର ନାଁ, ସ୍ୱାମୀଙ୍କ ନାଁ ମେନସନ୍ ନାହିଁ, ସେଥିପାଇଁ ତାଙ୍କର ଭୋଟର I କାର୍ଡ଼ରେ ତାଙ୍କ ସ୍ୱାମୀଙ୍କ ନାଁ ମେନସନ୍ ହୋଇଥିବ। ଆଧାର କାର୍ଡ଼, ଭୋଟର I card ଏବଂ ସ୍ୱାମୀଙ୍କର ଆଧାର କାର୍ଡ଼, ତା ସହିତ ନିଜର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଏବଂ ସ୍ୱାମୀଙ୍କ ନାଁରେ ଥିବା ଘରବାଡ଼ି ପଟ୍ଟା ଏବଂ ପାଉତି। ସ୍ୱାମୀଙ୍କ ନାଁରେ ସପୋଜ୍ ନାହିଁ, ତାଙ୍କ ବାପାଙ୍କ ନାଁରେ ଅଛି, ତାହେଲେ ସେଟା ବି ଚଳିବ। ଏତିକି ଡକୁମେଣ୍ଟ ହେଲେ ଆପଣ ଇନକମ୍ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିପାରିବେ। ଇନକମ୍ ସାର୍ଟିଫିକେଟ୍ ସହିତ ରେସିଡେଣ୍ଟ ବି ବାହାର କରିବାକୁ ପଡ଼ିବ, କିଛି ଲୋକ କହୁଛନ୍ତି। ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ସେମ୍ ଡକୁମେଣ୍ଟ, ରେସିଡେଣ୍ଟ ଯେପରି ତାଙ୍କର ଆଧାର, ଆୟ ପ୍ରମାଣପତ୍ର ଆପଣମାନେ ନିଜେ ବାହାର କରିପାରିବେ। ଆୟ ପ୍ରମାଣପତ୍ର ବାହାର କରିବା ପାଇଁ ଆପଣମାନଙ୍କୁ ଆଗରୁ ଗୋଟେରୁ 2 ଦିନ ଲାଗୁଥିଲା, କିନ୍ତୁ ଏବେ ଆୟ ପ୍ରମାଣପତ୍ର ଆବେଦନ କରିବାର ସଂଖ୍ୟା ଏତେ ମାତ୍ରାରେ ବଢ଼ିଯାଇଛି ଯେ ଆପଣମାନେ ବିଶ୍ୱାସ କରିବେନି, ଦିନକୁ ପ୍ରାୟ ହଜାର ହଜାର ଆୟ ପ୍ରମାଣପତ୍ର ଆପ୍ଲାଏ ହେଉଛି, ଯାହାଦ୍ୱାରା କି ଇନକମ୍ ସାର୍ଟିଫିକେଟ୍ ଗୋଟେ ଦିନରେ ଆପଣ ପାଇଯାଉଥିବା ବେଳେ ବର୍ତ୍ତମାନ 10ରୁ 15 ଦିନ ଲାଗିଯାଉଛି ଇନକମ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ। ଏତେ ମାତ୍ରାରେ ଭିଡ଼ ଲାଗିଛି ଯେ କି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ସେଥିପାଇଁ ଯିଏକି ସେପ୍ଟେମ୍ବର 17ରେ ଆମର ସୁଭଦ୍ରା ଯୋଜନା ଆପ୍ଲାଏ ହେବାକୁ ଯାଉଛି, ଏହା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆପଣମାନଙ୍କୁ ଗଣମାଧ୍ୟମ ଦ୍ୱାରା ଜଣାଇ ଦେଇଛନ୍ତି। ତା ପୂର୍ବରୁ ଆପଣମାନେ ଇନକମ୍ ସାର୍ଟିଫିକେଟ୍କୁ ବାହାର କରି ଆପଣଙ୍କ ପାଖରେ ରଖିଥାନ୍ତୁ, କାରଣ ଏତେ ମାତ୍ରାରେ ଆପ୍ଲାଏ ହେଉଛି ଯେ କି ସେତେବେଳେ ବାହାର କରିବା ପାଇଁ ଆପଣଙ୍କୁ ସମୟ ମିଳିବ ନାହିଁ। ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ ଏବଂ ଯଥାଶୀଘ୍ର ଯାଇ ଇନକମ୍ ରହିଲି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା